କପଡ଼ା ଭଲ କପଡ଼ା କହ ଯେମିତି ଭଲ ଲାଗିବ ସମସ୍ତଙ୍କୁ। ସେଇ କପଡ଼ା କହ, ସେଇ ଜାମୁକୋଳି କହ। ଗୋଟେ ନଦୀ କୂଳରେ ଗୋଟେ ଜାମ୍ବୁ ଗଛ ଥିଲା। ଜାମୁ ଗଛର ବହୁତ କୋଳି ହେଇଥିଲା। ସେଇ ଜାମୁ ଗଛ ଉପରେ ଗୋଟେ ମାଙ୍କଡ଼ ବସିକି ଦୈନିକି ଜାମୁକୋଳି ଖାଏ। ଦିନେ କୁମ୍ଭୀର ପହଁରି ପହଁରିକା ନଦୀ କୂଳରେ ଆସିକି ପହଞ୍ଚି ସେ ଜାମୁକୋଳି ଦେଖିଲା, ଗଛର ଢେରେ ଗୋଟେ ଜାମୁକୋଳି ହେଇଛି। କହିଲା ମଇତ୍ର ମାଙ୍କଡ଼କୁ କହିଲା। ମାଙ୍କଡ଼ କହିଲା, କ'ଣ ମଇତ୍ର କାହିଁକି ଡାକୁଛ? କହିଲା, ତୁମେ ସବୁଦିନେ ବସିକି ସେ ଗଛର କୋଳି ଖାଉଛ, ମିଠା ମିଠା କୋଳି, ଦୁଇଟା ବିଛେଇ ଦିଅନି, ମୁଁ ଖାଆନ୍ତି ଭାରି ମନ ହେଉଛି। ସେ ଗଛକୁ ଧରିକି ହଲେଇ ଦେଲା। ଯେମିତି ହଲେଇ ଦେଲା, ଜାମୁକୋଳି ସବୁ ଟପାଟପକି ପାକଲା କୋଳି ସବୁ ଗଧା ହେଇଗଲା। ମେଞ୍ଚେ ଖାଇଲା। ଖାଇଲା, ବଢ଼ିଆ ମିଠା ନାଗୁଛି। ଆଚ୍ଛା ମଇତ୍ର କଅଁଳେଇକି କହିଲା, ମଇତ୍ର ଗୋଟେ କଥା କୁହନ୍ତି। କ'ଣ କହୁଛ? ତୁମେ ମଇତ୍ରିଆଣୀ କହିଛି ଭଲ କୋଳି ଟିକେ ଆଣିକି ଦେବ। ଆଉ କେଉଁଠୁ କୋଳି ଖାଉଛ ଦେବ, ଦୁଇଟା କୋଳି ଦିଅ ବିଛେଇ। ଆଉ ଦୁଇଟା ବିଛେଇଲା। ସେ କୋଳିକି ନେଇକି ଗଲା। ଯାଇକି ପହଁରିକା ଯାଇକି ସେପାରରେ ପହଞ୍ଚିକି ମଇତ୍ରିଆଣୀ କତିରେ ଯାଇକି ପହଞ୍ଚିଲା ତା ସ୍ତ୍ରୀ ପାଖରେ। କହିଲା, ଦେଖିନି ମୋ ମଇତ୍ର କେମିତିକା କୋଳି ଖାଉଛି, ଗଛରେ ବସିକି ଦିନି ଖାଉଛି ମିଠା କୋଳି। ସିଏ ଖାଇଲା, କହିଲା, ବଢ଼ିଆ କୋଳି ମିଠା, ଏତେ ମିଠା କୋଳି ସେ ଖାଉଛି। କହିଲା, ପ୍ରତ୍ୟେକ ଦିନ ଖାଉଛି ସେ ଗଛରେ ବସିକି, ପ୍ରତ୍ୟେକ ଦିନ। କହିଲା, ତାକୁ କାଇଦା କରିକି ଘେନି ଆସ, ଆମେ ତାକୁ ମୁଡ଼ିକି ତା କଲିଜାଟାକୁ ଖାଇବା। କୋଳି ଖାଇ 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 ତା କଲିଜା ମିଠା ହେଇଗଲାଣି। କହିଲା, ଠିକ୍ କଥା। ସ୍ୱାମୀ ସ୍ତ୍ରୀ 2 ଜଣ ଯାକେ କଥାବାର୍ତ୍ତା ହେଇକିନି ତା ପରଦିନ ତୀବ୍ର ବେଗରେ ପହଁରିକା ନଦୀ ଭିତରେ ଆସିକି ଜାମୁକୋଳି ଗଛରେ ପହଞ୍ଚିଗଲା। ମଇତ୍ର କ'ଣ କିରେ? ହେଲା, ତୁମ ମଇତ୍ରାଣୀ ଭାରି ପ୍ରଶଂସା କରୁଛି ତୁମକୁ। ଓଃ, କାହିଁ କହୁଛୁ ସେ କଥା? କହିଲେ ନ ସାରେ, ଟେକିକି କହିଲା। ଆଉ କହିଲା, ଟିକେ ତାକୁ ନେଇ ଆସନି ଆମ ଘରକୁ, ଟିକେ ତାକୁ ଆମେ ଖାଇବା ପିଇବାକୁ ଦେଇକି ଭୋଜନ ଦେବା। ଭାରି ମନ ବଳିଛି। କହିଲା, ମୁଁ କେମିତି ଯିମି? ପାଣିଟା ଭିତରେ ମୁଁ କେମିତି ଯିମି? କହିଲା, ମୋ ପିଠି ଉପରେ ବସିବ, ମୁଁ ତୁମକୁ ପହଁରିକା ସେ ପାଖକୁ ନେଇଯିବି। ଆଉ ଠିକ୍ ଅଛି। ଓହ୍ଲେଇକି ଆସିକି ତା ପିଠି ଉପରେ ବସିଲା। କହିଲା, 2 ଗୋଡ଼କୁ 2 ପାଖକୁ ନମ୍ବେଇ ଦେଲା। ପହଁରିକା ଗଲା। ଯାଇକି ଯେମିତି ନଦୀ ମଝାମଝିରେ ହେଇଛି। କହିଲା, ମଇତ୍ର, କହିଲା, ହଁ ଭଲ ଲାଗୁଛି ନା? କହିଲା, ବଢ଼ିଆ ଲାଗୁଛି। କହିଲା, ମୁଁ କେଉଁଠିକି ନେଉଛି ଜାଣିଛ ନା? କହିଲା, କେଉଁଠିକି? ମଇତ୍ରାଣୀ କତିକି ବା। କହିଲା, ମଇତ୍ରାଣୀ କତିକି ନେଇଛୁ, ତୁ କୋଳି ଖାଇ ଖାଇ, ଜାମୁକୋଳି ମିଠା କୋଳି, ତୋ କଲିଜାଟା ମିଠା ହେଇଯାଇଛି। ମଇତ୍ରାଣୀ କହିଛି, ଆମେ 2 ଜଣ ଯାକେ ତୋତେ ମାରିକି ତ ସେଇ ମିଠା କଲିଜାଟାକୁ ଖାଇମୁ। ଇଏ ମୋତେ ସେଇ କଥାଟା କହିଲୁ ନାହିଁ। ସେ ଜାମୁକୋଳି ଗଛରେ ମୋ କଲିଜାଟାକୁ ସେ କୋରଟ ଭିତରେ ରଖିଦେଇ ଆଇଛି। ମୁଁ ତାକୁ ନେଇ ଆସିଥାନ୍ତି। ମୁଁ ଆଣିବି କେମିତି? କହିଲା, ତାହେଲେ ମୁଁ ତୁମକୁ ନେଇଗଲେ ଗଛ ପତ୍ର ନେଇ ଆସିବ? କହିଲା, ହଁ, ବୁଲେଇ ନେଇ ଚାଲ, ଗଛ ମୂଳ କତିକି ନେଇ ଚାଲ। ସେ ବୁଲେଇକି ନେଇକି ଗଲା। ଯେମିତି ଯାଇକି ଗଛ ମୂଳରେ ପହଞ୍ଚି ଯାଇଛି, ମାଙ୍କଡ଼ ହୁଁ କି ମାଇଲା ଗଛ ଉପରେ ଚଢ଼ି ଯାଇକି, ରେ ବୋକା କୁମ୍ଭୀର, ତୁ କହୁଥିଲୁ ମୋ କଲିଜା ଖାଇବୁ, କଲିଜା ଜାଗେ ଠାଏ, ଆଉ ମୁଁ ଆଗେ ଠାଏ, ସବୁ କୋରଟ ଭିତରେ କଲିଜା ରୁହେ ନା? ଯା ବୋକା, ତୋ ଭଳିଆ ବୋକା ଦୁନିଆରେ କେହି ନା, ତୁ ମୋ ମଇତ୍ର ହେବା ଯୋଗ୍ୟ, ବାହାରି ଯା। ଏଠୁ ମୁହଁ ଟିକେ ଦୁଃଖ କରିକି ଫେରିକି ଯାଇକି ମଇତ୍ରାଣୀ କତିରେ କହିଲା, ମଇତ୍ରାଣୀ, ମୁଁ ଆଜି ଠକିଗନି। କ'ଣ ହେଲା? ନା, ମୁଁ ଏଇ କଥାଟା କହିଥିଲି। କହିଲା, ବୋକା ଲୋକ ଗୋଟେ ତୁ ଏ କଥା କହୁଥିଲୁ କାହିଁକି? କହିଲା, ମୋର ଆଉ ନଦୀ ଭିତରେ ସିଏ ଆଉ ଯାଇପାରିବ ନା ଡେଇଁକି? ଆଉ ସିଏ କଲିଜା ଗୋଟେ ଜାଗାରେ, କଲିଜାଟା ତମ ଭିତରେ ତମ କଲିଜା, ତାଙ୍କ ଭିତରେ ତାଙ୍କ କଲିଜା, ସମସ୍ତଙ୍କ ଶରୀର ଭିତରେ କଲିଜା ଅଛି। ଏତିକି ବୁଝିପାରିଲେନି ନା? କହିଲା, ନା, ତ ବୁଝିପାରିନି, ଠକିଗଲା।